दृष्टिहीन पिलांक भविष्यत सह खेल दुई वर्ष हला मिलुनी अष्टम श्रेणी बही पाठ्यक्रम परिवर्तन ओ कर्मचारी अभाव जो ब्रह्मपुर ब्रेल प्रेस रे छपा होई पारुनी पुस्तक देखिबा ईटीवीर एक्सक्लूसिव रिपोर्ट। विपद संकुल रायगड़ा बड़लोकोटी प्राथमिक स्कूल रोषेशाला चली शिक्षादान तीन वर्ष चालीस एगार को खसला नाम लेखा जिलाव्यापी सतुरी स्कूल बेहाल सूचना अव्यवस्था संपर्क में बेखबर प्रकल्प संयोजक। मुकुल बालेश्वर उपकूल चांदीपुर क्षेपणास्त्र घाटी सुरक्षा में प्रश्नवाची खाँ खाँ मेराइन थाना परीक्षी चांदीपुर और बलरामगढ़ी में बढ़ुच्च बांग्लादेशी अनुप्रवेश गुइंदा अधिकारी मत ठीक ठाक चली पेट्रोलिंग। पात्र मंत्री गहन में मथुरा नरेशों समराभ्यास अंबापाली में सांगसाथी मेल में बाड़गोपाल करीलाखेला धनुजात्रा नाट्याभ्यास कंपुच बरगड़ नमस्कार जिला रिपोर्ट को स्वागत करोगमाया संपूर्ण खबर को आसवा सभीए पढ़ंतु सभीए पढ़ंतु स्लोगान हेउछि सर्वशिक्षा अभियान हेले सभीए पढ़िबा पई जो व्यवस्था करिबा कथा ताहा करूनाही सर्वशिक्षा अभियान माने पिलांकु मिलुनी पढ़ा बही साधारण स्कूल नुहे दृष्टिहीन विद्यालय को दुई वर्ष हला जोगाण होइनी अष्टम श्रेणी बही सुनिले आश्चर्य हेबे ब्रह्मपुर रे थिबा राज्यर एकमात्र ब्रेल प्रेस रे विगत दुई वर्ष हेब अष्टम श्रेणी बही छपा ही होइनाही देखिबा ईटीवीर एक्सक्लूसिव रिपोर्ट। दृष्टिहीन छात्र छात्री भविष्यत सह खेल दुई वर्ष हला मिलुनी अष्टम श्रेणीर पाठ्यपुस्तक श्रेणीगृह शिक्षकों ठारु शुणी पाठ लेखुचंति ओ मने रखुचंति पिलाए नवम दशम श्रेणी पुस्तक रे समस्या नहीं किंतु सरकार जोगाई पारु नहंती अष्टम श्रेणीर बही ब्रह्मपुर आंबपुआ रे थिबा रेड क्रॉस दृष्टिहीन विद्यालय पिलांक अवस्था असंभाल नै हमरो बही असुविधा कहल तो बहुत गुड छै काहेकि मु माने बही मिल जान जति मिल जात जान पिलांग अवेलेबल जति मिल जात सेति मिलुनी अष्टम क्लास रो बही तो प्रायतम मिलुनी सने सान अभाव रहू छै सर पढो जन जति से सुन जो प्रोविजन अछि क्लास 8 पर्यंत ओपेपा फंडिंग करू छै ता से बही टेक्स्ट बुक जोगेबो आगे आसुला ये पर्यटन मानते सेभेन्थ पर्यटन थी आसूला बर्तमान एट मिसला परे एट्र थे ही बही आसी आबे दि वर्ष होगा क्लास एट्र बही मिल पार राज्य हाथगणति दृष्टिहीन पिला पाठ्यपुस्तक जोगाण हो पार ना सरकारी पाठ्यपुस्तक जोगाण से रही चरम अवहेला जहाँफल दृष्टिहीन पाने पुणा बही जोगाड़ कर श्रेणी में शिक्षक पाठ पढ़ुता बेले मन रखी पाठ पढ़ुंट एभली समस्या दीर्घ दिन धरी लागि रहिथिया बेले ए होउची शिक्षा अधिकार आईन रो खोलाखोली उल्लंघन खाली आंबपुआ काहेकि राज्यर समस्त दृष्टिहीन विद्यालय रे अष्टम श्रेणी पुस्तक मरुड़ी दृष्टिहीन पिलांक पाठ्यपुस्तक मुद्रण पाई राज्यर एकमात्र बेल प्रेस रहिछि ब्रह्मपुर रे किंतु ए छापाखाना बही चाहिदा मेंटाई बारे अक्षम एक कथाकु प्रेस परिचालक स्वीकार करिछन्तु आउ एथिपाई पाठ्यक्रम परिवर्तन सह कर्मचारी अभाव को कारण भाबरे दर्शाइछन्तु किंतु परितापर कथा सर्वशिक्षा प्रकल्प संयोजकों पाखरे ए समस्या संपर्क में खबर ही ना आम प्राय प्रथम रु सप्तम पर्यंत पूरा बही समस्त जोगे पार्छ प्राय बार बार हजार पिला किंतु बियंड सप्तम श्रेणी अष्टम श्रेणीटा जेहेतु गत वर्ष टी डिस्टर्ब होगा बही दुटा चेंज है आम स्टाफ बहुत कम से अष्टम श्रेणीटा मिट कर पार्नु मु तो निकट चार्ज रे अच्छी तेणु से जो आप अभियोगटी कहते पिला दुई वर्ष है पाई नाटा एक्चुअली आमर एटी डिस्ट्रिक्ट लेवल रे छपा जाए ना तेणु से विषय जदि प्रकृत में कौन हो अनुसंधान कलापर कह कि तुरंत पाइबे पदक्षेप ने 2006 सर्वशिक्षा अभियान जरिया राज्यर समस्त दृष्टिहीन विद्यालय को मागणारे जोगाई दि जाऊँगी पढ़ा बही किंतु दुई वर्ष है अष्टम श्रेणी खंडे भी बही छपा जाए एकथा को कहीं गुरुतर सह नेउना दिव्यांगों पर उद्दिष्ट सामाजिक सुरक्षा
ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବି ରହିଛି ଉଦାସୀନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ। ଏପଟେ ଉପାନ୍ତ ଓ ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଏକ ପ୍ରକାର ବିଗିଡ଼ି ଯାଇଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଆମେ କହୁନୁ, ଏହା ଆପଣଙ୍କୁ ଦେଖାଇବୁ ଇଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟରେ। ରାୟଗଡ଼ା ସଦର ବଡ଼ଲୁକୁଟେ ପ୍ରାଥମିକ ସ୍କୁଲ ସିଲିଂ ଛାଡ଼ି ଝଡ଼ୁଛି ଛେଲାଏ ଛେଲାଏ ଲୁହାଛଡ଼। ତେଣୁ ବିପଦ ସଂକୁଳ ସ୍କୁଲ ଗୃହରେ ନୁହେଁ, ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ରୋଷେଇ ଘରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେଣୁ ରୋଷେଇ ଘରେ ଏକାଠି ପଢ଼ିବାକୁ ବାଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଖା ଖା, ଏପଟେ ଅନ୍ଧାରୁଆ ରୋଷେଇଶାଳାରେ ଚାଲିଛି ପାଠ ପଢ଼ା। ସ୍କୁଲ ଛାତ ଦୁର୍ବଳ ହୋଇ ଭାଙ୍ଗିଗଲାଣି, ଏମିତିକି କୋଠାର ପିଲାର ବି ଦବିଗଲାଣି। ଛୋଟ ଛୋଟ ପିଲାଙ୍କ ସୁରକ୍ଷା ଚିନ୍ତା କରି ଶିକ୍ଷକ ସ୍କୁଲ ରୋଷେଇ ଘରେ କରୁଛନ୍ତି ଶିକ୍ଷାଦାନ। ଗୋଟିଏ ଅଣଓସାରିଆ କୋଠରୀରେ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବଡ଼ଲୁକୁଟି ପ୍ରାଥମିକ ବିଦ୍ୟାଳୟର ବେହାଲ ସ୍ଥିତି। ଅଭିଭାବକଙ୍କ ଅଭିଯୋଗ ଯେ ସରକାର ଏଠି ସଭିଏ ପଢ଼ିବା ସଭିଏ ବଢ଼ିବା ମନ୍ତ୍ରକୁ ଏକଦମ ସତ କରି ଦେଖାଇଛନ୍ତି। ଭିତର ରୋଡ ଯାକ ସବୁ ବାହାର ପଡ଼ିଗଲେ ସାର୍, ସେ ଛାତ ଭିତରେ ପଶିକି ପିଲାମାନେ ପଢ଼ାଇବା ପାଇଁ ଟିକେ ଅସୁବିଧା ହେଇଯାଉଛି। ସ୍କୁଲ ଥିଲା ବେଳକୁ 20-30 ପିଲା ବସୁଥିଲେ, ଏବେ କମ୍ରେ ବସୁଛି। ଗାଁର ପିଲାମାନେ ସମସ୍ତେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହିଁ, କାହିଁକି ନା ସ୍କୁଲ ଅସୁବିଧା ଭାଙ୍ଗି ଯାଉଛି। ତ ତେଣୁକରି କାଳେ କେତେବେଳେ କ'ଣ ହେଇଯିବ କିଛି ଜଣା ପଡ଼ିବ ନାହିଁ, ସେଥିପାଇଁ ଆମକୁ ଗୋଟେ ସ୍କୁଲ ଦରକାର। 1995ରୁ ଆରମ୍ଭ ହୋଇଥିବା ବଡ଼ଲୁକୁଟି ବିଦ୍ୟାଳୟରେ ବାର୍ଷିକ 30-40 ଜଣ ଛାତ୍ରଛାତ୍ରୀ ପଢ଼ିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବିଦ୍ୟାଳୟର ଚରମ ଦୁଃସ୍ଥିତି ଯୋଗୁଁ ଛାତ୍ରଛାତ୍ରୀ ସଂଖ୍ୟା ଏବେ 11ରେ ପହଞ୍ଚିଲାଣି। ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 70ରୁ ଅଧିକ ସ୍କୁଲ ଏଭଳି ବିପଦସଂକୁଳ ଅବସ୍ଥାରେ ରହିଛି। ଏ ସମ୍ପର୍କରେ କିନ୍ତୁ ଅଧିକାରୀ କହୁଛନ୍ତି, ଆମ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଆଉ ଗୋଟେ ଯଦି ସରକାରଙ୍କ ତରଫରୁ ଆମକୁ ସରକାରଙ୍କ ତରଫରୁ ଲେଖି ଦିଆହେଇଛି, ସ୍କୁଲ ତରଫରୁ ଲେଖି ଦିଆହେଇଛି, ସିଆର୍ସିଓ ତରଫରୁ ଲେଖି ଦିଆହେଇଛି, ସମସ୍ତଙ୍କୁ ଜଣେଇ ଦିଆଯାଇଛି, କିନ୍ତୁ ଜାଗାର ଅଭାବ ଏଠି ସରକାରୀ ଜାଗା ଗାଁ ପାଖାପାଖି ଅଞ୍ଚଳରେ ପ୍ରାୟ ନାହିଁ। ତେଣୁ ଗାଁ ପାଖରେ ଅଞ୍ଚଳ ନଥିବାରୁ ସ୍କୁଲ ରୁମ୍ ପାଇଁ ସ୍ୱତନ୍ତ୍ର ଜାଗା ଖୋଜା ଯାଇପାରୁନି, କି ପାଠ ଆମର କୌଣସି ବିଦ୍ୟାଳୟ ଆଉ ଗୋଟେ ତିଆରି ହେଇପାରୁନି। ତ ମୁଁ ତଥ୍ୟ ନେଇକି ଆମର 15ରୁ ପ୍ଲାନିଂ ପ୍ରୋସେସ ଷ୍ଟାର୍ଟ ହେଉଛି ଚଳିତ ମାସ 15 ତାରିଖ। ତ ଥିବ ଯଦି ଇନକ୍ଲୁଡ଼ କରିବୁ, ନଥିବ ଯଦି ବି ଆମେ ଗୋଟେ ସ୍ପଟ ଭିଜିଟ କରିକି ତାକୁ ଇନକ୍ଲୁଡ଼ କରିବୁ। ଗତ 3 ବର୍ଷ ଧରି ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମଲେଖା ହ୍ରାସ ପାଇଛି। ଏ ସମ୍ପର୍କରେ ଗ୍ରାମବାସୀ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସବୁ ଆପତ୍ତି ଅଭିଯୋଗର ଫଳ ଶୂନ ବୋଲି କହିଛନ୍ତି ବଡ଼ଲୁକୁଟି ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଲ, ଇଟିଭି ନ୍ୟୁଜ। ଦୀପ ତଳ ଅନ୍ଧାର, ଯାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାପାଳଙ୍କ ଆବାସିକ ବାସଭବନଠାରୁ ମାତ୍ର 12 କିଲୋମିଟର ଦୂରରେ। ଶ୍ରୀରାପୁର ରାଉରା ଗଢ଼ିଆ 3 କିଲୋମିଟର ରାସ୍ତା ମରଣଜନ୍ତା ପାଲଟିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ରାସ୍ତାରେ ଭରିଛି କାଦୁଅ, ଏ ରାସ୍ତାରେ ଯିବା ପୁରା ମୁସ୍କିଲ। ଭଦ୍ରକ ସଦର ଏବଂ ଜିଲ୍ଲାପାଳଙ୍କ ଆବାସିକ ଅଫିସଠୁ 12 କିଲୋମିଟର ଦୂରରେ ପଡୁଛି ଶ୍ରୀରାପୁର ରାଉରା ଗଡ଼ିଆ ରାସ୍ତା। ଶ୍ରୀରାପୁର ରାଉରା ଗଡ଼ିଆ 3 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ। ଏ ରାସ୍ତା ଉପରେ 6ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି, କିନ୍ତୁ ଏହି ବାଟ ଦେଇ ଆମ୍ବୁଲାନ୍ସ ତ ଆସିବା ଦୂରର କଥା, ରୋଗୀ ଡାକ୍ତରଖାନା ଯିବା ମଧ୍ୟ ସମ୍ଭବପର ହେଉନାହିଁ। ରାସ୍ତାର ଅବସ୍ଥା ନେଇ ଗୁହାରି କଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। 2015ରେ ହେଉଛି ଏଇଟା ଉଦ୍ଘାଟନ, ଆମର ଅର୍ଜୁନ ଚରଣ ସେଠୀ ପ୍ଲସ୍ ହେଉଛି ଯୁଗଳକିଶୋର ପଣ୍ଡାକ ଆସିକି ଦେଇଥିଲେ, ଶୁଭ ଦେଇଥିଲେ, ଫଳକ ମାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରେ ଯେ ଉତ୍ତମ ସାହୁ, ଯାହାକି ସିଏ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି, ମହରମ ପକେଇଲା ଯଦି ଶୁଦ୍ଧ କାଦୁଅ ମହରମ, କାମ କିଛି ହେଉନାହିଁ। ଆମେ ରାସ୍ତାଟି ନହେଲେ ଲୋକ କେମିତି ଆସିବେ? ଆମେ ପୁଣି ହାତରୁ ବଜରୀ ଖର୍ଚ୍ଚ କରି 2ଟା ବଡ଼ ବଡ଼ ହାଇୱାର ବଜରୀ ଆଣିଲୁ, ଆଣି ସବୁ ଖାଲମାଲ ପୁରେଇଲୁ, ପୁଣି ସିଏ ବି କୋଳେଲାନି, ଯିଏ ଯେମିତି ଘରେ ଇନ୍ଦ୍ରାସ ଫିନ୍ଦ୍ରାସ କରୁଛନ୍ତି ବୋଲି ପୁଣି ଆମେ ନିଜ ପକେଟରୁ ପଇସା ଦେଇ 2-4 ଟ୍ରିପ୍ ରଫ୍ ବାଲି ଆଣିକି ତାକୁ ସବୁ ଜାଗା ଯାଏ। ଏଇଭଳି ଅବସ୍ଥାରେ ପୁଣି ଟ୍ରାକ୍ଟର ଫ୍ରାକ୍ଟର ଯାଇ ସବୁ ଖାଲମାଲ ହେଇଗଲାଣି। ମୁଁ ତ ଦେଖି ଆସୁଛୁ 6ଟି ଦିନକର ଏଇଭଳିଆ ପରିସ୍ଥିତି, ଆଉ ହବ ହବ କହିକି ତ କରୁନାହାନ୍ତି। କେତେ ଥର ମିଡ଼ିଆ ବାଲା ଆସିଲେଣି, ତ କେତେ ଥର MPML ଆସିକି ଏଠି ମିଟିଂ କରିକି ଗଲେ ଏଇ ହବ ରାସ୍ତା 5-6 ଦିନ ଭିତରେ, ଦେଖିଲା ତ କିଛି କରା ହେଉନାହିଁ। 2015 ମାର୍ଚ୍ଚରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ପାଇଁ ଶୁଭ ଦିଆଯାଇଥିଲା। ଏ ରାସ୍ତା ପାଇଁ 4 କୋଟି ବ୍ୟୟ ଅଟକଳ କରାଯାଇଥିଲା, ହେଲେ କାମ ଆଗକୁ ବଢ଼ୁନି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ,
କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ଦୀର୍ଘ ତିନି ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାରେ ମୁଠାଏ ବାଲି ପଡ଼ି ନାହିଁ, ଯାହାକୁ ନେବେ ସ୍ଥାନୀୟ ଲୋକମାନଙ୍କରେ କ୍ଷୋଭ ପ୍ରକାଶ ପାଇଛି। ଆଉ ଯଦି ଏଥିପ୍ରତି ବିଭାଗୀୟ ଅଧିକାରୀ, ସ୍ଥାନୀୟ ରାଜନେତା ଉତ୍ତମ ପଦକ୍ଷେପ ନିଅନ୍ତେ ବୋଧ ହୁଏ ଲୋକମାନଙ୍କର ଯାତାୟାତରେ ସୁବିଧା ହୋଇପାରନ୍ତା। ଭଦ୍ରକ କାପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଇଟିଭି ନ୍ୟୁଜ। ଫୁଲବାଣୀ ବିଡାଙ୍ଗୀ ସାହିରେ ପୁଲିସ କନେଷ୍ଟବଳଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଲଣ୍ଡା କରି ଦୂଷିତ ପାଣି ପିଆଇବା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଏସ୍ଓଜି ଯବାନ ଅମରେନ୍ଦ୍ର କହଁରଙ୍କୁ ଗିରଫ କରି ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ସ୍ୱେଶିଆଲ ଅପରେସନ ଗ୍ରୁପ୍। ଅମରେନ୍ଦ୍ରଙ୍କ ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଗତକାଲି ପସରା ଫାଣ୍ଡିର କନେଷ୍ଟବଳ ଗୌରଚନ୍ଦ୍ର କହଁରଙ୍କୁ ଗୁଣି କରୁଥିବା ସନ୍ଦେହ କରି ଏସ୍ଓଜି ଯବାନ ଅମରେନ୍ଦ୍ର ଓ ତାଙ୍କ ସହଯୋଗୀ ଲଣ୍ଡା କରିବା ସହ ମଇଳା ପାଣି ପିଆଇଥିଲେ। ସେ ଏସ୍ଓଜି ଯବାନ ଅମରେନ୍ଦ୍ର କହଁର ଆଜି ଆରେଷ୍ଟ ହୋଇଛି। କିନ୍ତୁ ପୋଲିସ ତ ଭୟ ତ କିଛି ନାହିଁ, ଏବଂ ଏପର୍ଯ୍ୟନ୍ତ ଆମର ଯେତିକି ଜଣ ଆକ୍ୟୁଜ୍ ଏଫ୍ଆଇଆର୍ ମେନ୍ସନ୍ କରାଯାଇଥିଲା ତଦନ୍ତ ଯେତିକି ବାହାରିଛି ସେଠି ସମସ୍ତେ ଆରେଷ୍ଟ ହୋଇଛନ୍ତି। ଆଉ ଫର୍ଦର ଯଦି ଅନ୍ୟ କାହାର ଇନଭଲ୍ଭ ଥାଏ ତାହେଲେ ସେମାନଙ୍କୁ ବି ଆରେଷ୍ଟ କରାହେବ। ଅମରେନ୍ଦ୍ର କହଁର ଯିଏ ଏସ୍ଓଜି ଯବାନ, ଆଜି ତାକୁ ଟାଉନ୍ ଥାନା ପୋଲିସ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରିଛନ୍ତି, ଏବଂ ତାଙ୍କର ବେଲ୍ ନାକଚ ହେବାରୁ, ଯେହେତୁ 307 କୋର୍ଟ ଅଫ୍ ସେସନ୍ସ ତାଙ୍କ ବେଲ୍ ନାକଚ ହେବାରୁ ତାକୁ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସଙ୍କଟରେ ପରିବା ଚାଷୀ, ଲଘୁଚାପ ଜନିତ ଅଦିନିଆ ବର୍ଷାର ପୁରୀ ଜିଲ୍ଲାରେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ବିଶେଷକରି କୋବି ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ, ଧାର କରଜ କେମିତି ଶୁଝିବେ ତାକୁ ନେଇ ବଢ଼ିଛି ଚିନ୍ତା। ବର୍ଷା ପରେ ବଢ଼ିଛି ପରିବା ଚାଷୀଙ୍କ ଦୁର୍ଦ୍ଦଶା, ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ଜମିରେ ପାଣି ଜମି ରହିଥିବାରୁ ଚାରା ସବୁ ସଢ଼ିଗଲାଣି। ପୁରୀ ଜିଲ୍ଲା ପିପିଲି ବ୍ଲକର ସରସ୍ୱତୀପୁର, ଯଶୁଆପୁର, ଦାଣ୍ଡ ମୁକୁନ୍ଦପୁର, ହାଟସାହି ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ବିଶେଷ କରି କୋବି ଚାଷୀଙ୍କର ମୁଣ୍ଡରେ ପଡ଼ିଛି ଚଡ଼କ, ବର୍ଷା ମାଡ଼ରେ କୋବି ସବୁ କଳା ପଡ଼ିଯିବା ସହିତ ପୋକ ଲାଗିଗଲେଣି, ପତ୍ର ସବୁ ହଳଦିଆ ପଡ଼ି ଝାଉଁଳି ଯିବା ଆରମ୍ଭ କଲାଣି। ଏମିତି ବର୍ଷା ଥରୁ ଥରୁ କେମିତି ନଷ୍ଟ ହେଉଛି, ଆଉ ତାର ଗର୍ଭ ଅବସ୍ଥାରେ ବର୍ଷା ହେଇକରି ଏମିତି ଗଛ ପାଚିକି ସବୁ ଝାଉଁଳୁଛି, ଆଉ ଆମେ ସରକାର ତରଫରୁ କିଛି ସାହାଯ୍ୟ ପାଉନୁ, ଆଉ ଏମିତି ଚାଷ ବାରମ୍ବାର ନଷ୍ଟ ହେଉଛି, ଏମିତି ବାରମ୍ବାର ହେଉଛି, ଆଉ କ'ଣ କରିବୁ। ମୁଁ ଆଜ୍ଞା 5 କାଟି ଗୋବର ଖତ, DAP 2 ବସ୍ତା, ୟୁରିଆ 1 ବସ୍ତା, ପଟାସ 35 କିଲୋ, ମେଡିସିନ ପତ୍ର ହେଇକି ସବୁ ହଳ ଫଳ ହେଇକି ମିନିମମ୍ ଟଙ୍କା 30,000-35,000 ଟଙ୍କା ଖର୍ଚ୍ଚ ହୁଏ। ଏ ଯେଉଁ ଗର୍ଭ ଟାଇମ୍ରେ ଯେଉଁ ବର୍ଷା ହେଲା ସେ କୋବି ଏରା ସବୁ ସଢ଼ିବା ଅବସରରେ ଆପଣ ଦେଖୁଥିବେ ସବୁ କୋବି କୋଉ ଭଳିଆ ଅବସ୍ଥାରେ ସଢ଼ି ଯାଉଛି। ଧାନ ପରେ ଏବେ ପରିବା ଚାଷୀ ହତାଶ, ଧାର କରଜ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କୃଷି ଅଧିକାରୀ କହିଛନ୍ତି କ୍ଷୟକ୍ଷତି ଆକଳନ ଚାଲିଛି, ଖୁବ୍ ଶୀଘ୍ର ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ଅନ୍ୟପକ୍ଷରେ କ୍ଷୟକ୍ଷତି ଆକଳନ କେବଳ କାଗଜ କଲମରେ ହିଁ ସୀମିତ ରହିଛି, ପ୍ରକୃତ ଚାଷୀଙ୍କୁ କ୍ଷତିପୂରଣ ମିଳୁନାହିଁ ବୋଲି ଅଭିଯୋଗ ଆସିଛି ସାମ୍ନାକୁ। ଆମର ସମୁଦାୟ 190 ଜଣ ଚାଷୀଙ୍କର ଆମେ ରିପୋର୍ଟ ସଂଗ୍ରହ କରିଛୁ, ଆଉ ସେମାନଙ୍କ ପ୍ରାୟ 34 ହେକ୍ଟର ଏରିଆରେ ଆମର କ୍ଷୟକ୍ଷତି ହୋଇଛି ବୋଲି ଆମେ ଆକଳନ କରାଯାଇଛି। ତେଣୁ ସେସବୁ ଏରିଆରେ ଆମେ ସବୁ ରିପୋର୍ଟ ଦେଇସାରିଛୁ, ଆଉ ସେମାନଙ୍କର RI ଅଫିସରୁ କ୍ଷତିପୂରଣ ବାବଦରେ ଯାହା ଦେବା କଥା ଆମ ସରକାରଙ୍କ ତରଫରୁ ଯାହା ପ୍ରାପ୍ୟ ସେମାନଙ୍କୁ ସେଇଟା ନିଶ୍ଚିତ ଭାବରେ ମିଳିବ। ଦାଉ ସାଧୁଛି ବର୍ଷା, ସଠିକ୍ ସୂଚନା ଓ ସଚେତନତା ଅଭାବରୁ ଚାଷୀମାନେ ସହୁଛନ୍ତି କ୍ଷତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ETV ନ୍ୟୁଜ୍। ନୟାଗଡ଼ ଜିଲ୍ଲାରେ ଆଜିଠାରୁ ଖୋଲିଛି ସରକାରୀ ଧାନ ମଣ୍ଡି। ଅଭାବୀ ଧାନ ବିକ୍ରି ରୋକିବା ସହ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା ଲାଗି ଖୋଲିଛି ମଣ୍ଡି। ନିୟନ୍ତ୍ରିତ ବଜାର କମିଟି ବାହାଡ଼ା ଝୋଲା ଆନୁକୂଲ୍ୟରେ ନୟାଗଡ଼ ବହୁବିଧ ପଣ୍ୟ ଦ୍ରବ୍ୟ ବଜାରରେ ମଣ୍ଡିର ଶୁଭାରମ୍ଭ ହୋଇଛି। କାଲିଠାରୁ ଜିଲ୍ଲାର 8ଟି ଯାକ ବ୍ଲକର ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହେବ। ଚଳିତ ବର୍ଷ ଜିଲ୍ଲାରେ ମୋଟ 155 ଧାନ ମଣ୍ଡି କେନ୍ଦ୍ର ଖୋଲାଯାଇଛି। FAQ ମାନର ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କା ରଖାଯାଇଛି। ସେହିପରି ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1590 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଅନ୍ଲାଇନ୍ରେ ପଞ୍ଜିକୃତ ହୋଇଥିବା ଚାଷୀଙ୍କଠାରୁ 61,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଧାର୍ଯ୍ୟ ରହିଛି। ଏବର୍ଷ ଜିଲ୍ଲାରେ ମରୁଡ଼ି, ଚକଡ଼ା ପୋକ ଏବଂ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଛି, ଏଣୁ ଧାନର ମାନ କୋହଳ କରି କିଣିବା ପାଇଁ ଚାଷୀ ଦାବି କରିଛନ୍ତି।
ଧନୁଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ବରଗଡ଼ର ଗୋପପୁର ଅମ୍ବାପାଲି ଓ ମଥୁରା ନଗରୀ ବରଗଡ଼ ଟାଉନ। ମଥୁରା ନଗରୀରେ ପାତ୍ର ମନ୍ତ୍ରୀଙ୍କ ଗହଣରେ ବସି କଂସ ମହାରାଜ ଦେଖୁଛନ୍ତି ସମରାଭ୍ୟାସ। ଏପଟେ ଅମ୍ବାପାଲି ଗୋପପୁରରେ ବି ସାଙ୍ଗସାଥୀଙ୍କ ମେଳରେ ବାଳଗୋପାଳ କରୁଛନ୍ତି ଲୀଳାଖେଳା। କଳାକାରଙ୍କ ସଂଳାପ ଓ ଗୀତି ନାଟ୍ୟରେ କମ୍ପୁଛି ଗୋପପୁର ଓ ମଥୁରା ନଗରୀ। ଏଗାର ଦିନର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉତ୍ସବ ମୁଖର ହୋଇଛି ବରଗଡ଼। ନିଖୁଣ ଅଭିନୟ ପାଇଁ ପ୍ରସ୍ତୁତ ହେଉଛନ୍ତି ଧନୁଯାତ୍ରାର କଳାକାର। କଂସ ମହାରାଜଙ୍କ ବରଗଡ଼ର ମଥୁରା ନଗରୀ ଏବଂ ବେନି ଭାଇ କୃଷ୍ଣ ବଳରାମଙ୍କ ଅମ୍ବାପାଲି ଗୋପପୁରରେ ଚାଲିଛି ରୀତିମତ ନାଟ୍ୟାଭ୍ୟାସ। ଆଖଡ଼ାରେ ପ୍ରତାପ ଦେଖାଉଛନ୍ତି ମହାରାଜ କଂସ ଓ ତାଙ୍କ ପାତ୍ର। ଏପଟେ ଅମ୍ବାପାଲିରେ ଲାଗିଛି ପ୍ରଭୁଙ୍କ ବାଲ୍ୟ ଲୀଳାଖେଳା। ଛୋଟରୁ ବଡ଼ ଯାଏ ସମସ୍ତ କଳାକାରଙ୍କ ସଂଳାପରେ କମ୍ପୁଛି ଅଞ୍ଚଳ। ପ୍ରାୟ 70% ଆମର ଆଖଡ଼ା ସରିଗଲାଣି। ବହୁତ ସୁନ୍ଦର ଆଖଡ଼ା ହେଉଛି। ସମସ୍ତ କଳାକାରମାନେ ବହୁତ ଅତି ଲୋଭନୀୟ ଅଭିନୟ କରୁଛନ୍ତି। ମୁଁ ଏ ବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରୁଛି ଆଉ ଆମ ରିହର୍ସାଲ ବହୁତ ଭଲ ଚାଲିଛି। ଆଉ ଆମ ରିହର୍ସାଲ ଶ୍ରୀ ରବୀନ୍ଦ୍ର ରଞ୍ଜନ ପୂଜାରୀର ନିର୍ଦ୍ଦେଶନା ଚାଲୁଛି। ଅମ୍ବାପାଲିର ପାର୍ବତୀଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅଭିନୟ ଅଭ୍ୟାସରେ ମଜି ଯାଇଛନ୍ତି 40 ଜଣ କୁନି କୁନି କଳାକାର। ବାଳଗୋପାଳଙ୍କ ସାଙ୍ଗସାଥୀ ଓ କୁନି ରାଧା ବି କରୁଛନ୍ତି ଅଭିନୟ। ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜ କୁଲରେ ବସାଇ ସତ୍ୟ ଯୁଗରେ ଯେମିତି ଦ୍ୱାପର ଯୁଗରେ ଯେମିତି ତାମେ କୋଲି ଶବରୀ ବିକି ନିଜ କୃଷ୍ଣଙ୍କୁ ଯେମିତି ନିଜ ହସ୍ତରେ ତାକୁ ଖୁଆଇଥିଲା କୋଲି, ମୋତେ ସେହି ଅନୁଭବ ହେଉଛି। କୁନି କଳାକାରମାନେ ତ ଇନ୍ ସମୟକୁ ଆଉ ଅପେକ୍ଷା କରୁନାହାନ୍ତି। ଡାଇରେକ୍ଟର ଯେଉଁ ସମୟ ଦେଇଛନ୍ତି ସେହି ସମୟରେ ପୁରା ପେଣ୍ଡାଲକୁ ହାଜର ହେଇଯାଉଛନ୍ତି ଆଉ ବହୁତ ବଢ଼ିଆ ଭାବରେ ରିହର୍ସାଲ ଚାଲିଛି। ମୁଁ କ'ଣ ଖଟା ଖୋଲିଦେବି? ନା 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 ନା, ନିଜେ ଚାଖିବି। ପୁତନାବଦ୍ଧ, ଅଷ୍ଟମଲବଦ୍ଧ, ଗୋପୀଙ୍କ ବସ୍ତ୍ର ହରଣ, ଦହିବିକା, ଅନ୍ଧ ବ୍ରାହ୍ମଣର ଚକ୍ଷୁଦାନ, ଅକ୍ରୂରଙ୍କ ପଦଚିହ୍ନ, ଶବରୀଙ୍କ କୋଳି ବିକା, ବ୍ରହ୍ମାଙ୍କ ବଂଶୀଦାନ ଓ ରାଧାକୃଷ୍ଣଙ୍କ ମିଳନ ଆଦିର ନାଟ୍ୟାଭିନୟ ଜାରି ରଖିଛନ୍ତି କଳାକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ଇଟିଭି ନ୍ୟୁଜ୍। ଗଜପତି ଉତ୍ସବ 2017ର ପ୍ରତ୍ୟେକ ସନ୍ଧ୍ୟା ହେଉଛି ଅଧିକ ଆକର୍ଷଣୀୟ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକ ଗୋଟିଏ ମଞ୍ଚରେ ଦେଖିବାକୁ ପାଇଥିଲେ ବିହୁ, ପଞ୍ଜାବର ଲୋକନୃତ୍ୟ ଏବଂ ବିଶ୍ୱପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ କଳାକାରଙ୍କ ନୃତ୍ୟ ଗୀତରେ ମଜିବା ସହ ଶତମୁଖ ପ୍ରଶଂସା କରିଛନ୍ତି। ମୁକୁଳା ପଡ଼ିଛି ସମୁଦ୍ର ତଟ, ବାଲେଶ୍ୱରରେ ଜଟିଳ ହେଉଛି ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗ। ଉପକୂଳବର୍ତ୍ତୀ ପରଖୀ, ଚାନ୍ଦିପୁର ଏବଂ ବଳରାମଗଡ଼ି ବାସିନ୍ଦାଙ୍କ ଅଭିଯୋଗ, ମାଛ ଧରିବା ଆଳରେ ଅନୁପ୍ରବେଶ କରୁଛନ୍ତି ବିଦେଶୀ ଧୀବର। ମେରାଇନ୍ ପୁଲିସ୍ ଓ ତଟରକ୍ଷୀ ବାହିନୀର ନିୟମିତ ପାଟ୍ରୋଲିଂ ଅଭାବ ପ୍ରସଙ୍ଗ ବି ଉଠାଇଲେ ସମାଜସେବୀ। ବାଲେଶ୍ୱର ଉପକୂଳରେ ବଢ଼ୁଛି ଅନୁପ୍ରବେଶକାରୀଙ୍କ ବସତି, ଏପଟେ ଗୁଇନ୍ଦା ଅଧିକାରୀ କହୁଛନ୍ତି ଠିକ୍ଠାକ୍ ଚାଲିଛି ମେରାଇନ୍ ପାଟ୍ରୋଲିଂ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।